କାହିଁକି ଜଣେ ମା ନିଜର 7ଟା ସନ୍ତାନକୁ ଜନ୍ମ ପରି ନଦୀରେ ଭସାଇ ଦେଇଥିଲେ? ଆସନ୍ତୁ ଜାଣି। ହସ୍ତିନାପୁରର ରାଜା ଶାନ୍ତନୁ ଦିନେ ଗଙ୍ଗା ନଦୀ କୂଳେ ବୁଲୁଥିଲେ। ହଠାତ୍ ସେ ଜଣେ ଦିବ୍ୟ ସୁନ୍ଦରୀଙ୍କୁ ଦେଖିଲେ। ସେ ଥିଲେ ଦେବୀ ଗଙ୍ଗା। ପ୍ରଥମ ଦେଖାରେ ହିଁ ଶାନ୍ତନୁ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦିନେ ରାଜା ଦେବୀ ଗଙ୍ଗାଙ୍କୁ ପଚାରିଲେ, ଆପଣ ମୋତେ ବିବାହ କରିବେ କି? ଦେବୀ ଗଙ୍ଗା କହିଲେ, ହଁ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ। ଆପଣ କେବେ ବି ମୋତେ କେଉଁ ଜିନିଷ ପାଇଁ ବି ପ୍ରଶ୍ନ ପଚାରିବେନି। ପ୍ରେମରେ ଅନ୍ଧ ଥିବା ଶାନ୍ତନୁ ଏହି ସର୍ତ୍ତ ପାଇଁ ରାଜି ହୋଇଥିଲେ। ବିବାହ ପରେ ତାଙ୍କର ସନ୍ତାନ ହେଲା, କିନ୍ତୁ ପ୍ରତ୍ୟେକ ସନ୍ତାନ ଜନ୍ମ ପରେ ଗଙ୍ଗା ତାଙ୍କୁ ନଦୀରେ ଭସାଇ ଦେଉଥିଲେ। ଶାନ୍ତନୁ ସବୁ ଦେଖୁଥିଲେ, କିନ୍ତୁ ଚୁପ୍ ରହିଲେ, କାରଣ ପ୍ରେମରେ ଦେଇଥିବା ତାଙ୍କ ବଚନ ଯୋଗୁଁ। ଗଙ୍ଗା ଏମିତି 7ଟା ପୁଅଙ୍କୁ ପାଣିରେ ଭସାଇ ଦେଲେ। ଅଷ୍ଟମ ପୁଅ ହେବା ବେଳେ ରାଜା ଆଉ ସହିପାରିଲେ ନା। ଦେବୀ ଗଙ୍ଗା ତାଙ୍କ ସନ୍ତାନକୁ ନେଇଯିବା ବେଳେ ରାଜା ଶାନ୍ତନୁ ପାଟି ଖୋଲି ପ୍ରଶ୍ନ କଲେ, ଗଙ୍ଗା, ତୁମେ କାହିଁକି ନିଜ ପୁଅଙ୍କୁ ନଦୀରେ ଭସାଇ ଦେଉଛ? ଦେବୀ ଗଙ୍ଗା କହିଲେ, ରାଜନ, ମୁଁ ବାସୁମାନଙ୍କ ଅଭିଶାପରେ ପୃଥିବୀକୁ ଆସିଥିଲି। ସେଇ ଅଭିଶାପରୁ ମୁକ୍ତି ଦେବା ପାଇଁ ମୁଁ ଆମ ସନ୍ତାନମାନଙ୍କୁ ନଦୀକୁ ସମର୍ପଣ କରୁଥିଲି। କିନ୍ତୁ ଆମ ଅଷ୍ଟମ ପୁଅ ଏହି ଅଭିଶାପରୁ ମୁକ୍ତ ହେବ ନାହିଁ। ସେ ଆପଣଙ୍କ ସହ ସବୁଦିନ ପାଇଁ ରହିବ। ସେହି ପୁଅର ନାମ ହେଲା ଦେବବ୍ରତ। ପରେ ସେ ଭୀଷ୍ମ ପିତାମହ ନାମରେ ପ୍ରସିଦ୍ଧ ହେଲେ। ଆଗକୁ ଏମିତି ମହାଭାରତ ଷ୍ଟୋରି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।